Hey guys, ମୁଁ ଆସିଥିଲି ବର୍ତ୍ତମାନ ନଈକୁ ଗାଧୋଇବା ପାଇଁ। ଏଇଟା ନାଳଟା କିନ୍ତୁ guys, ବର୍ତ୍ତମାନ ଗାଧୋଇବା ଆମେ ଦେଖନ୍ତୁ ନାଳ ଗାଧୋଇବା କାରଣ ଆମ ବୋରିଂଟା ଖରାପ ହେଇଯାଇଛି। ବୋରିଂ ଲାଇନ୍ କାଟି ଦେଇଛନ୍ତି ଆସିକି। ରଙ୍ଗିଲା ସାଥୀ ରେ ସାଥୀ ତୁ ସବୁଦିନ ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର ସବୁ ଋତୁ ହେଲାନି। Hello guys, ବସାଇଡ଼ି ତ ଦେଖନ୍ତୁ ଗାଇସ୍ ନଈରେ ଗୋଦଟାକୁ ଗୋଟିଏ ଏମିତି ଇଏ ଦେଖନ୍ତୁ ଟୋଟାଲ ଫାଙ୍କା କେହି ନାହାନ୍ତି। ଏଇଟା ନଈ ନୁହେଁ ଆକ୍ଚୁଆଲି, ଏଇଟା ନାଳ ନଈ ଆଉ କ'ଣ ଏଠି ଅଛି ଗୋଡ଼ି, ଏଠି ଥାଏ ବାଲି, ଏଠି ବାଲି ଅଛି କାହିଁକି ଆଖିର କାଚ ଆଇଲା ବର୍ତ୍ତମାନ ଗାଧବାଧ ସରିଯାଇଛି। ଗୋଟେ ପାଣିଟାକୁ କ୍ଲିନ୍ କର। ବର୍ତ୍ତମାନ ନାଳୁରେ ଆମେ ଗାଧେଇକି ଚାଲିଲୁ। ଏ ଗୋଟେ ମଣିଷ ମଝିରେ ବସିକି ଗାଧେଇକି ପଳେଇଲାଣି। ଚିଣ୍ଟୁ ହାଏ କର, ହାଏ କର, ଛାଇରେ ହାଏ କରୁଛୁ ତ। ଜୟ ହନି ସିଂ। ବୈଶାଖ ଲାଗେ ବସନ୍ତ ପବନ ବିଗାଏ ଗୀତ ସାତ ସୁରରେ ପ୍ରେମ ଏକ ରଙ୍ଗ ଖେଳ ସାତ ରଙ୍ଗର ଅଭିର ବୋଳି ଦେଇ ଯାଏ ମୋର ସାରା ଦେହରେ। ବାଟ ତ ଗୋଟେ ବାଟ ତ ନାଇଟ୍ ପଡେ ଅଛି କି Jadi